ଆଜିର ମୁଖ୍ୟ ଖବର ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ଶୁକ୍ରବାର, ତାରିଖ ରହିଛି 17 ଏପ୍ରିଲ 2020। ଖବର ଭିତରେ ରହିଛି କରୋନା, ଇଲେକ୍ଟ୍ରିସିଟି ଉପରେ ମଧ୍ୟ ନ୍ୟୁଜ୍ ରହିଛି, ତା ସହିତ କୌଣସି ବୀମା ଉପରେ ନ୍ୟୁଜ୍ ରହିଛି, ତା ସହିତ ଏକ୍ଜାମ୍ ରିଲେଟେଡ୍ ନ୍ୟୁଜ୍ ରହିଛି, ବିଦ୍ୟୁତ ଉପରେ ନ୍ୟୁଜ୍ ରହିଛି, ତା ସହିତ ବି ଅଲଗା ବହୁତ ବଡ଼ ବଡ଼ ନ୍ୟୁଜ୍ ରହିଛି। ଆସନ୍ତୁ କ'ଣ ଡିଟେଲ୍ସ ରହିଛି ଦେଖିବା। ରାଜ୍ୟରେ ବିଦ୍ୟୁତ ଗ୍ରାହକଙ୍କ ପାଇଁ 4% ରିହାତି ଘୋଷଣା କଲା ସେସୁ। ରାଜ୍ୟରେ ଚାଲିଥିବା ଲକ୍ଡାଉନକୁ ଦୃଷ୍ଟିରେ ରଖି ସେସୁ ପକ୍ଷରୁ ଯେଉଁ ବିଦ୍ୟୁତ ଗ୍ରାହକଙ୍କ ପାଇଁ କେତେକ ରିହାତି ଘୋଷଣା କରାଯାଇଛି, ଯେଉଁ ଗ୍ରାହକମାନେ ଧାର୍ଯ୍ୟ ତାରିଖ ମଧ୍ୟରେ ବିଦ୍ୟୁତ ଦେୟ ପୈଠ କରିବେ ସେମାନଙ୍କୁ 4% ରିହାତି ପ୍ରଦାନ କରାଯିବ। ଏହି ରିହାତି ପୂର୍ବରୁ ପ୍ରଚଳିତ ରିହାତି ଓ ପ୍ରୋତ୍ସାହନ ସହ ଅତିରିକ୍ତ ଭାବେ ଲାଗୁ ହେବ। ଏପ୍ରିଲ ମାସର ଦେୟ ପ୍ରଦାନ ବେଳେ ଏହି ରିହାତି ମିଳିବ। ଯେଉଁମାନେ ମାର୍ଚ୍ଚ ମାସ ପାଇଁ ବା ମାର୍ଚ୍ଚ 22ରୁ 31 ମଧ୍ୟରେ ଦେୟ ପ୍ରଦାନ କରିନାହାନ୍ତି ସେମାନେ ମଧ୍ୟ ଏହି ରିହାତି ପାଇପାରିବେ ବୋଲି ସେସୁ ପକ୍ଷରୁ କୁହାଯାଇଛି। 2021ରେ ଆସିପାରେ କରୋନା ଟୀକା, ଆଶା ଦେଖାଇଛନ୍ତି ଭାରତୀୟ ବୈଜ୍ଞାନିକ। 6 ଔଷଧ କମ୍ପାନୀ ଚଳାଇଛନ୍ତି ଗବେଷଣା। ବିଶ୍ୱରେ ଅଦ୍ୟାବଧି 21 ଲକ୍ଷଙ୍କୁ ଘାଇଲା କରି 141,000 ଲୋକଙ୍କ ଜୀବନ ନେଇଥିବା ମହାମାରୀ COVID-19 ମୁକାବିଲା ପାଇଁ ଭାରତ ସମେତ ଅଧିକାଂଶ ରାଷ୍ଟ୍ରରେ ଏବେ ଗବେଷଣା ଜାରି ରହିଛି। ଏ ଦିଗରେ ଭାରତୀୟ ବୈଜ୍ଞାନିକମାନଙ୍କ ଦ୍ୱାରା କିଛି ନୂତନ ଆଶା ସଞ୍ଚାର କରାଯାଇଛି। ଆସନ୍ତା 2021 ବେଳକୁ ଘାତକ କରୋନା ଭୂତାଣୁ ଦାଉରୁ ପ୍ରତିହତ କରିବା ପାଇଁ ସଫଳ ପ୍ରତିଷେଧକ ଔଷଧ ଟୀକା ବଜାରରେ ଉପଲବ୍ଧ ହୋଇପାରିବ ବୋଲି ସେମାନେ ଆଶାବାଦୀ ରଖିଛନ୍ତି। 108 ଦେଶକୁ 85 ନିୟୁତ ହାଇଡ୍ରୋକୋଇସ୍ କ୍ଲୋରୋକୁଇନ୍ ପଠାଇଲା ଭାରତ। ସାରା ବିଶ୍ୱ ଏବେ କରୋନା ବିଶ୍ୱ ମହାମାରୀ ସହ ଲଢ଼େଇ କରୁଥିଲା ବେଳେ ଭାରତ ଏହାର ମେଡିକାଲ କୂଟନୀତି ଆରମ୍ଭ କରିଛି। କରୋନା ସହ ଲଢ଼ୁଥିବା 100ରୁ ଅଧିକ ଦେଶକୁ ଭାରତ ଗତ 2 ସପ୍ତାହ ମଧ୍ୟରେ ହାଇଡ୍ରୋକୋଇସ୍ କ୍ଲୋରୋକୁଇନ୍ ପଠାଇଛି। ଜଣେ ବରିଷ୍ଠ ସରକାରୀ ଅଧିକାରୀଙ୍କ କହିବା ଅନୁଯାୟୀ ଆମେରିକା ସମେତ 108ଟି ଦେଶ ବା 108ଟି ରାଷ୍ଟ୍ରକୁ ଭାରତ ପ୍ରାୟ 85 ନିୟୁତ ହାଇଡ୍ରୋକୋଇସ୍ କ୍ଲୋରୋକୁଇନ୍ ଟ୍ୟାବ୍ଲେଟ୍ ଓ 500 ନିୟୁତ ପାରାସିଟାମଲ୍ ଟ୍ୟାବ୍ଲେଟ୍ ପଠାଇଛି। ବୁଲା ପଶୁଙ୍କୁ ଖାଦ୍ୟ ଯୋଗାଇବାକୁ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ ମିଳିଲା 80 ଲକ୍ଷ ଅନୁଦାନ। ମହାମାରୀ କରୋନା ଭାଇରସ୍ ଯୋଗୁଁ ଲକ୍ଡାଉନ୍ ଜାରି ଥିଲାବେଳେ ବୁଲା ପଶୁମାନେ ଖାଇବାକୁ ପାଉନାହାନ୍ତି। ଏଭଳି ସ୍ଥିତିରେ ବୁଲା ପଶୁମାନଙ୍କର ଖାଦ୍ୟ ଦେବା ପାଇଁ ରାଜ୍ୟ ସରକାର ଆଗେଇ ଆସିଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିରୁ 80,18,000 ଟଙ୍କା ଦିଆଯାଇଛି। ଏହି ଟଙ୍କା ରାଜ୍ୟରେ 5ଟି ନଗର ନିଗମ, 48ଟି ପୌରପାଳିକା ଓ 100ଟି ବିଜ୍ଞାପିତ ଅଞ୍ଚଳ ପରିଷଦରେ ଖର୍ଚ୍ଚ ହେବ। ଏଥିରେ ଭୁବନେଶ୍ୱର ମହାନଗର ନିଗମ ପାଇଁ 3,80,000 ଟଙ୍କା ଅନୁଦାନ ମିଳିଛି। ଚଳିତ ବର୍ଷ ସ୍ୱାଭାବିକ ହେବ ମୌସୁମୀ ବର୍ଷା, ଜୁନ 13ରେ ଓଡ଼ିଶା ଛୁଇଁବ ମୌସୁମୀ। ଚଳିତ ବର୍ଷ ଦେଶର ମୌସୁମୀ ସ୍ୱାଭାବିକ ହେବ ବୋଲି ସୂଚନା ଦେଲେ IMDDG ମୃତ୍ୟୁଞ୍ଜୟ ମହାପାତ୍ର। ଏହା ସହ ଚଳିତ ବର୍ଷ ଓଡ଼ିଶାର ବିଳମ୍ବରେ ମୌସୁମୀ ପହଞ୍ଚିବାର ସମ୍ଭାବନା ଥିବା ନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ସଂସ୍ଥାନ। ଜୁନରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଦେଶରେ ମୌସୁମୀ ବର୍ଷା ସ୍ୱାଭାବିକ ରହିବ ବୋଲି ସୂଚନା ମିଳିଛି। ଚଳିତ ବର୍ଷ ମୌସୁମୀ ରାଜ୍ୟରେ ସାମାନ୍ୟ ବିଳମ୍ବିତ ହୋଇ ଜୁନ 13ରେ ଓଡ଼ିଶା ଛୁଇଁବା ସମ୍ଭାବନା ଥିବା ନେଇ IMDDG ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ 1.51 କୋଟି ଟଙ୍କାର ମାଗଣା ସିଲିଣ୍ଡର ପ୍ରଦାନ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅଧୀନରେ ଚଳିତ ମାସରେ 1.51 କୋଟି ପ୍ରଧାନମନ୍ତ୍ରୀ ଉଜ୍ଜଳା ହିତାଧିକାରୀଙ୍କୁ ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯାଇଛି। କରୋନା ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାର 8 କୋଟି ହିତାଧିକାରୀଙ୍କୁ ଏପ୍ରିଲରୁ ଜୁନ୍ ମାସ ମଧ୍ୟରେ 3ଟି ଲେଖାଏଁ ଗ୍ୟାସ୍ ସିଲିଣ୍ଡର ମାଗଣା ଯୋଗାଇବାର ବ୍ୟବସ୍ଥା ରହିଛି। ଏହି ଯୋଜନାକୁ ତ୍ୱରାନ୍ୱିତ କରିବା ପାଇଁ ତୈଳ ବିପଣନ କମ୍ପାନୀଗୁଡ଼ିକ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଗ୍ରାହକମାନଙ୍କ ବ୍ୟାଙ୍କ ଖାତାକୁ ଅଗ୍ରିମ ପଇସା ପଠାଇ ଦେଇଛନ୍ତି। ଏହି ଅର୍ଥକୁ ସେମାନେ LPG ସିଲିଣ୍ଡର ପାଇଁ ବ୍ୟବହାର କରିପାରିବେ। ଦିନକୁ ତୈଳ ବିପଣନ କମ୍ପାନୀ 50ରୁ 60 ଲକ୍ଷ ସିଲିଣ୍ଡର ଯୋଗାଉଥିଲା ବେଳେ ସେଥିରୁ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଅଧୀନରେ 18 ଲକ୍ଷ ମାଗଣା ସିଲିଣ୍ଡର ହିତାଧିକାରୀମାନଙ୍କୁ ଯୋଗାଇ ଦିଆଯାଉଛି। SSCର ପରିବର୍ତ୍ତିତ ପରୀକ୍ଷା ସୂଚୀ May 3 ପରେ ଶୁଣାଣି। କରୋନା ମହାମାରୀ ସଂକ୍ରମଣ ଦ୍ୱାରା ସୃଷ୍ଟି ହୋଇଥିବା ପରିସ୍ଥିତି ସମ୍ପର୍କରେ ସମୀକ୍ଷା କରିବା ପାଇଁ ଷ୍ଟାଫ୍ ସିଲେକ୍ସନ କମିଶନ ବା SSCର ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଛି। ଲକ୍ଡାଉନ୍ ସହିତ ସାମାଜିକ ଦୂରତ୍ୱ ରକ୍ଷା ଉପରେ ଗୁରୁତ୍ୱ ଦିଆଯାଉଥିଲା ବେଳେ ଏହି ସମୟରେ କମିଶନ ପକ୍ଷରୁ ପୂର୍ବ ନିର୍ଦ୍ଧାରିତ ମତେ ହେବାକୁ ଥିବା ସବୁ ପରୀକ୍ଷା କାର୍ଯ୍ୟସୂଚୀ ତାରିଖକୁ ସମୀକ୍ଷା କରି ତାହାକୁ ପରିବର୍ତ୍ତନ କରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେଣୁ ଘୋଷିତ ପରୀକ୍ଷାର ତାରିଖ ସୂଚୀର ସମୀକ୍ଷା କରାଯାଇ ତାହାକୁ ବଦଳାଯିବ। ନୂଆ ପରୀକ୍ଷା ତାରିଖ May 3 ପରେ ଘୋଷଣା କରାଯିବ। ସେହିପରି ମଧ୍ୟ ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ CSC ସ୍ତରର ବା Tier 1 2019ର ଅବଶିଷ୍ଟ ଦିନଗୁଡ଼ିକର ପରୀକ୍ଷା, ଜୁନିୟର ଇଞ୍ଜିନିୟରିଂ Paper 1 ପରୀକ୍ଷା, 2019 ଷ୍ଟେନୋଗ୍ରାଫର Grade C ପରୀକ୍ଷା, 2018ର ହାୟର ଗ୍ରେଡ୍ ଲେବୁଲ କମ୍ବାଇନ୍ ସ୍କିଲ୍ ଟେଷ୍ଟ ପରୀକ୍ଷା ସଂକ୍ରାନ୍ତ ନୂଆ ତାରିଖ ଦ୍ୱିତୀୟ ପର୍ଯ୍ୟାୟ ଲକ୍ଡାଉନ୍ ଶେଷରେ ଘୋଷଣା କରାଯିବ। ତାପରେ ନ୍ୟୁଜ୍ ରହିଛି, ରାଜ୍ୟ ସରକାରଙ୍କର କୋଭିଡ୍ ହସ୍ପିଟାଲରେ ରହିପାରିବେନି ରୋଗୀଙ୍କ ସମ୍ପର୍କୀୟ, ଘରକୁ ଯାଇପାରିବେନି କାର୍ଯ୍ୟରତ ଡାକ୍ତର ଓ ନର୍ସ।
କାଲି ରାଜ୍ୟ ସରକାରଙ୍କର ସାମ୍ବାଦିକ ସମ୍ମିଳନୀରେ ସ୍ୱତନ୍ତ୍ର COVID-19 ହସ୍ପିଟାଲ ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିଛନ୍ତି ଉନ୍ନୟନ କମିଶନର ସୁରେଶ ମହାପାତ୍ର। ସାମ୍ବାଦିକମାନେ ବିଭିନ୍ନ ପ୍ରଶ୍ନର ଉତ୍ତର ରଖି ସେ କହିଛନ୍ତି କି ରାଜ୍ୟର ସ୍ୱତନ୍ତ୍ର କୋଭିଡ୍ ହସ୍ପିଟାଲଗୁଡ଼ିକରେ କାର୍ଯ୍ୟ କରୁଥିବା ଡାକ୍ତର, ନର୍ସ ଓ ଅନ୍ୟ ସ୍ୱାସ୍ଥ୍ୟକର୍ମୀ ସ୍ୱାସ୍ଥ୍ୟର ସୁରକ୍ଷା ଦୃଷ୍ଟିରୁ ସେମାନଙ୍କ ଲାଗି ସ୍ୱତନ୍ତ୍ର ଭାବେ ହୋଟେଲ ଓ ହଷ୍ଟେଲ ରହିବାର ବ୍ୟବସ୍ଥା କରାଯାଇଛି। ସେମାନେ ରୋଗୀଙ୍କ ସଂସ୍ପର୍ଶରେ ଆସିଲେ ଘରକୁ ଯାଇପାରିବେ ନାହିଁ, ସରକାରୀ ବ୍ୟବସ୍ଥାରେ ରହିବେ। ଏଥିସହ କିଛି ଦିନର କାର୍ଯ୍ୟ ପରେ ସେମାନେ ସଙ୍ଗରୋଧରେ 14 ଦିନ ରହିବେ। ସେହିପରି ଚିକିତ୍ସା ଲାଗି ଭର୍ତ୍ତି ହୋଇଥିବା ରୋଗୀଙ୍କ ସମ୍ପର୍କୀୟମାନେ ମଧ୍ୟ ସେଠାକୁ ଯାଇପାରିବେ ନାହିଁ। COVID-19 ଲକଡାଉନ କାଳରେ ବରିଷ୍ଠ ନାଗରିକ ଓ ସେମାନଙ୍କର ଦେଖାରେଖା କରୁଥିବା ଲୋକଙ୍କ ନିମନ୍ତେ ମାର୍ଗଦର୍ଶିକା। କେନ୍ଦ୍ର ସାମାଜିକ ନ୍ୟାୟ, ସଶସ୍ତ୍ରୀକରଣ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ଓ ନୂଆଦିଲ୍ଲୀସ୍ଥିତ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନର ବୟସ୍କ ଭେଷଜ ବିଭାଗ ପକ୍ଷରୁ COVID-19 ଲକଡାଉନ କାଳରେ ବରିଷ୍ଠ ନାଗରିକମାନଙ୍କର ଯତ୍ନ ଓ ଦେଖାରେଖା କରୁଥିବା ଲୋକଙ୍କ ପାଇଁ ଏକ ମାର୍ଗଦର୍ଶିକା ଜାରି କରାଯାଇଛି। ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ମୁଖ୍ୟ ଶାସନ ସଚିବମାନଙ୍କ ନିକଟକୁ ପତ୍ର ଲେଖି ସାମାଜିକ ନ୍ୟାୟ ଓ ସଶସ୍ତ୍ରୀକରଣ ମନ୍ତ୍ରାଳୟରେ ସଚିବ ଶ୍ରୀ ଆର୍ ସୁବ୍ରମଣ୍ୟମ୍ କହିଛନ୍ତି ଯେ 60 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ COVID-19 ସଂକ୍ରମଣରେ ସଂକ୍ରମିତ ହେବାର ଅଧିକ ସମ୍ଭାବନା ରହିଛି। ସେ ଦୃଷ୍ଟିରୁ ବିଭିନ୍ନ ଜିଲ୍ଲା ପ୍ରଶାସନ ଓ ବରିଷ୍ଠ ନାଗରିକ କଲ୍ୟାଣ ଦିଗରେ କାର୍ଯ୍ୟ କରୁଥିବା ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକ ଏ ସଂକ୍ରାନ୍ତରେ ସଚେତନ ସୃଷ୍ଟି ସହ ମାର୍ଗଦର୍ଶିକାର ପ୍ରଚାର ପ୍ରସାର କରିବାକୁ ପତ୍ରରେ ଉଲ୍ଲେଖ କରିଛନ୍ତି। AICT ବିଭିନ୍ନ ଶିକ୍ଷାନୁଷ୍ଠାନଗୁଡ଼ିକୁ ଲକଡାଉନ କାଳରେ ଫି ନ ମାଗିବା ଓ ଛାତ୍ରଛାତ୍ରୀଙ୍କ ଶୈକ୍ଷିକ କଲ୍ୟାଣ ଦିଗରେ ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। COVID-19 ମହାମାରୀ ଯୋଗୁଁ ଦେଶ ବର୍ତ୍ତମାନ ଲକଡାଉନ ଅବଧି ଗତିରେ ଗତି କରୁଛି। ଏହାକୁ ଲକ୍ଷ୍ୟ ରଖି ଛାତ୍ରଛାତ୍ରୀଙ୍କର ସ୍ୱାର୍ଥ ଦୃଷ୍ଟିରୁ ବିଭିନ୍ନ ଶିକ୍ଷାନୁଷ୍ଠାନଗୁଡ଼ିକ ପରାମର୍ଶ ଦେବାକୁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ SIT ନିର୍ଦ୍ଦେଶ ଦେଇଛି। ଏହାକୁ ଦୃଷ୍ଟିରେ ରଖି SIT ବିଭିନ୍ନ ଶିକ୍ଷାନୁଷ୍ଠାନଗୁଡ଼ିକୁ କେତେକ ନିର୍ଦ୍ଦେଶାବଳୀ ଜାରି କରିଛି। ସେହି ଅନୁସାରେ ବିଭିନ୍ନ ଶିକ୍ଷାନୁଷ୍ଠାନ ସେମାନଙ୍କର ଛାତ୍ରଛାତ୍ରୀଙ୍କ କଲ୍ୟାଣ ଦିଗରେ କାର୍ଯ୍ୟ କରିବାକୁ କୁହାଯାଇଛି। ଏହାକୁ ଦୃଷ୍ଟିରେ ରଖି ନିମ୍ନୋକ୍ତ ମାର୍ଗଦର୍ଶିକା ଜାରି କରାଯାଇ ଏହାର କଡ଼ାକଡ଼ି ଅନୁପାଳନ ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି। କରୋନା ସଂକ୍ରମଣ ଯୋଗୁଁ ସ୍ୱାସ୍ଥ୍ୟ ଓ ମୋଟରଯାନର ତୃତୀୟ ପକ୍ଷ ବୀମା ପ୍ରିମିୟମ୍ ଦେୟ ମିଆଦ May 15 ଯାଏ ବଢ଼ିଲା। କରୋନା ଭୂତାଣୁ ସଂକ୍ରମଣର ମୁକାବିଲା ପାଇଁ ଦେଶବ୍ୟାପୀ ଲକଡାଉନ୍ ଜାରି ହୋଇଥିବାରୁ ବୀମା ପଲିସିଧାରୀଙ୍କ ସୁବିଧା ପାଇଁ କେନ୍ଦ୍ର ସରକାର ସ୍ୱାସ୍ଥ୍ୟ ଓ ମୋଟରଯାନ ତୃତୀୟ ପକ୍ଷ ବୀମା ପ୍ରିମିୟମ୍ ଦେୟ ଓ ପଲିସି ନବୀକରଣ ମିଆଦିକୁ ଆସନ୍ତା May 15 ଯାଏ ବଢ଼ାଇ ଦେଇଛନ୍ତି। ଏହି ମର୍ମରେ ଏକ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଯେଉଁ ପଲିସିଧାରୀଙ୍କର ସ୍ୱାସ୍ଥ୍ୟ ଓ ମୋଟରଯାନର ତୃତୀୟ ପକ୍ଷ ବୀମା ମିଆଦ ପୂରିଯାଇଛି ସେମାନେ ଲକଡାଉନ୍ ସମୟରେ ବ୍ୟସ୍ତ ନ ହୋଇ May 15 ପର୍ଯ୍ୟନ୍ତ ଏ ବାବଦ ଦେୟ ପୈଠ କରି ପଲିସିର ନବୀକରଣ କରିପାରିବେ ବୋଲି ଏହି ବିଜ୍ଞପ୍ତିରେ କୁହାଯାଇଛି। ଦାଦନ ଶ୍ରମିକଙ୍କର ରହିବା, ଖାଇବା ଓ ନିରାପତ୍ତା ସୁନିଶ୍ଚିତ କରିବାକୁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ପତ୍ର ଲେଖିଲେ କ୍ୟାବିନେଟ୍ ସଚିବ। 30 ବ୍ୟକ୍ତିଗତ ସୁରକ୍ଷା ଉପକରଣ ଯୋଗାଇବ ରେଳବାଇ। COVID-19 ସଂକ୍ରମିତ ରୋଗୀମାନଙ୍କର ପ୍ରତ୍ୟକ୍ଷ ସମ୍ପର୍କରେ ଆସୁଥିବା ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କ ପାଇଁ ଭାରତୀୟ ରେଳବାଇର ଉତ୍ପାଦନ ଏକାଂଶ, ପ୍ରୟୋଗଶାଳା ଓ କ୍ଷେତ୍ରୀୟ ଏକାଂଶଗୁଡ଼ିକର ବ୍ୟକ୍ତିଗତ ସୁରକ୍ଷା ଉପକରଣ ତିଆରି ଆରମ୍ଭ କରିଛନ୍ତି। କେବଳ ଏହି ମାସରେ ଭାରତୀୟ ରେଳବାଇ 30,000 ଅଧିକ ଉପକରଣ ପ୍ରସ୍ତୁତ କରୁଥିବା ବେଳେ May ସୁଦ୍ଧା 1,00,000 ଉପକରଣ ତିଆରି କରିବ। ଗ୍ୟାଲିୟର୍ସ୍ଥିତ ପ୍ରତିରକ୍ଷା ଗବେଷଣା ବିକାଶ ସଂଗଠନ ଏହାର ଗୁଣବତ୍ତା ପରୀକ୍ଷା କରି ସବୁଜ ସଙ୍କେତ ଦେଇଛି। ଏହା ଥିଲା ଆଜିର କିଛି ମୁଖ୍ୟ ଖବର। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।